ସତରେ ଜୀବନଟା କ'ଣ ଏତେ କଷ୍ଟ। ଗୋଟେ ବୋଲି ପୁଅ କାମ କରିବାକୁ ବାହାରକୁ କୁଆଡ଼େ ଚାଲିଗଲା ଯେ ଆଉ ଫେରିଲାନି। ଅଧା ବାଟରେ ଏକା କରିଦେଇ ସ୍ୱାମୀ ଚାଲିଗଲା ଆରପାରିକୁ। ଆଉ ତାପରର ଅବସ୍ଥା ନ କହିବା ଭଲ। ମୁଣ୍ଡ ଗୁଞ୍ଜିବାକୁ ସାହାରା ଦେଉଥିବା ଘରଟି ଭାଙ୍ଗିଯିବାରୁ ଏବେ ଭଙ୍ଗା ଘରର ପିଣ୍ଠା ଓ ଗୋଟିଏ ମସୁରୀ ଭିତରେ କଟୁଛି ଜୀବନ। ଦର୍ଶକ ବନ୍ଧୁ, ଏ ମହିଳାଙ୍କ ଦୈନନ୍ଦିନ ଜୀବନଶୈଳୀ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜୀବନରେ ସବୁକିଛି ପାଇଥିବା ମହିଳା ଏବେ ଅସହାୟ ଅବସ୍ଥାରେ ଭଙ୍ଗା ଘର ପିଣ୍ଠାରେ ମସୁରୀ ସାହାରାରେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସାଣଣିଆ ଗାଁର। ଏହି ଗାଁରେ ଜାନକୀ ରଣାଙ୍କ ପରିବାର ହସଖୁସିରେ କଟୁଥିବା ବେଳେ ପୁଅ ରୋଜଗାର କରିବାକୁ ବାହାର ରାଜ୍ୟକୁ କାମ କରିବାକୁ ଯାଇଛି ଯେ ଆଉ ଫେରିଲାନି। ଏପଟେ ମହାମାରୀ କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବେ ବଦଳିଗଲା ଜାନକୀଙ୍କ ଜୀବନ। ସାର୍ କ'ଣ କରିମୁ ସାର୍, ଗରିବ ଲୋକଟେ, ସରକାର ତ ଏତେ ସାହାଯ୍ୟ କରୁଛି ଗରିବଙ୍କମାନଙ୍କ ପାଇଁ, ତା ପାଇଁ ତ କିଛି ସାହାଯ୍ୟ ନାହିଁ। ଭତ୍ତା ପାଇଁ ଆପ୍ଲାଏ କନୁ, ଭତ୍ତା ବି ଆଜି ପର୍ଯ୍ୟନ୍ତ ସେ ପାଇପାରିଲାନି। ବଡ଼ବାପା ତ ମଲେଣି 3 ବର୍ଷ ହେଲା, ଯେହେତୁ 3 ବର୍ଷ ହେଲା ମଲେଣି, ସେ ବହୁତ ହଇରାଣ ହେଉଛି। ଆମେ ସାହାଯ୍ୟ କରିମୁ, କେତେ ସାହାଯ୍ୟ କରିମୁ, ତଥାପି ଆମ ସକ୍ଷମ ଅନୁସାରେ ଆମେ ଯେତିକି ସାହାଯ୍ୟ କରୁଛୁ, ପର ପାଖରୁ ସେ ସବୁଦିନ ମାଗିକି ଆଣିକି ଚଳିବ। ଆମେ ତ ଖଟିନେ ଖାଇମୁ, ଆମେ ସକ୍ଷ ଯେତିକି ଦମୁ, ତାପରେ ବି ସେ ତ ଭଙ୍ଗା ଘର ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି, ତାକୁ ସାହାଯ୍ୟ କରିବା ପାଇଁ ସାର୍ କ'ଣ କରିମୁ ସାର୍, ଗରିବ ଲୋକଟେ, ସରକାର ତ ଏତେ ସାହାଯ୍ୟ କରୁଛି ଗରିବଙ୍କମାନଙ୍କ ପାଇଁ, ତା ପାଇଁ ତ କିଛି ସାହାଯ୍ୟ ନାହିଁ। ଭତ୍ତା ପାଇଁ ଆପ୍ଲାଏ କନୁ, ଭତ୍ତା ବି ଆଜି ପର୍ଯ୍ୟନ୍ତ ସେ ପାଇପାରିଲାନି। ବଡ଼ବାପା ତ ମଲେଣି 3 ବର୍ଷ ହେଲା, ଯେହେତୁ 3 ବର୍ଷ ହେଲା ମଲେଣି, ସେ ବହୁତ ହଇରାଣ ହେଉଛି। ଆମେ ସାହାଯ୍ୟ କରିମୁ, କେତେ ସାହାଯ୍ୟ କରିମୁ, ତଥାପି ଆମ ସକ୍ଷମ ଅନୁସାରେ ଆମେ ଯେତିକି ସାହାଯ୍ୟ କରୁଛୁ, ପର ପାଖରୁ ସେ ସବୁଦିନ ମାଗିକି ଆଣିକି ଚଳିବ। ଆମେ ତ ଖଟିନେ ଖାଇମୁ, ଆମେ ସକ୍ଷ ଯେତିକି ଦମୁ, ତାପରେ ବି ସେ ତ ଭଙ୍ଗା ଘର ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି, ତାକୁ ସାହାଯ୍ୟ କରିବା ପାଇଁ କ'ଣ କାହାକୁ ଦୁଶୁନି? କାହାରି ଏଠି ସରପଞ୍ଚ ଫରପଞ୍ଚ ସମସ୍ତେ ଅଛନ୍ତି, କ'ଣ କାହାରି ଆଖିକୁ ଏ ସୁବିଧା ଅସୁବିଧା ସେ ଗୋଟେ ଲୋକ ଭୋଗୁଛି କାହାରିକୁ ଜଣାନାହିଁ? ସବୁ ଦରକାର ବେଳେ ପଞ୍ଚାୟତର ଇଲେକ୍ସନ୍ ବେଳେ ସବୁ ଦୁଆର ମୁହଁକୁ ଆସୁଛନ୍ତି, କିନ୍ତୁ କେହି ତାକୁ ସାହାଯ୍ୟ କରିବାର ହାତ ବଢ଼ାଉନାହାନ୍ତି। ସେଇ ଲୋକଟେ ହଇରାଣ ହେଉଛି, କ'ଣ ପାଇଁ ହଇରାଣ ହେଉଛି? ସରକାର ଯଦି କିଛି ସାହାଯ୍ୟ କରନ୍ତା, ସେଥିରେ ସେ କିଛି ଉପକୃତ ହୁଅନ୍ତା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରନ୍ତୁ। ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏଯାବତ୍ ଭର୍ତ୍ତାର ବ୍ୟବସ୍ଥା ହୋଇପାରୁନାହିଁ। ଘରର ଅବସ୍ଥା ଯାହା ଆଖି ନ ଦେଖିଲେ ବିଶ୍ୱାସଯୋଗ୍ୟ ନୁହେଁ। ଅନ୍ୟପକ୍ଷେ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ଜାନକୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଏ ମାଉସୀ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ସ୍ୱାମୀ କରୋନା ସମୟରେ ଡେଥ୍ କରିଗଲେ, ଆମେ ବି ଆମ ଦ୍ୱାରା ଯାହା ସହଯୋଗ କରିଥିଲୁ ସେତିକିରେ ତାଙ୍କ ସ୍ୱାମୀଙ୍କର ଦଶାକ୍ରିୟା ହୋଇଥିଲା। ତାପରେ ତ ଏଇଭଳିଆ ଅବସ୍ଥାରେ ସେ ଅଛନ୍ତି, ପୁଅ 10 ବର୍ଷ ହେଲା ଆସୁନାହାନ୍ତି, ମାଉସୀ ଗଣ୍ଡେ ଖାଇଦେଇ ପାରୁନାହାନ୍ତି, ବର୍ଷା ଶୀତ କାକର ଖରାକୁ ଖାତିର ନ କରି ସେ ଏଇଠି ପଡ଼ି ରହିଛନ୍ତି ଛିଣ୍ଡା ବିଛଣାରେ ଆଉ ଯେଉଁ ମସୁର ତଳେ। ଯଦି ସରକାର ଆଉ ସ୍ୱେଚ୍ଛାସେବୀ ମାନେ କିଛି କରିପାରନ୍ତେ, ତ ମାଉସୀ ବାକି ଜୀବନ ସୁଖରେ ହିଁ କାଟିପାରନ୍ତି। ମୁଁ ସେ ଉପରେ ଧ୍ୟାନ ଦେବି, ସେ ଯଦି ପେନ୍ସନ୍ ଆପ୍ଲାଏ କରିଛନ୍ତି, ତାଙ୍କ ପେନ୍ସନ୍ କେମିତି ସାଙ୍କ୍ସନ୍ ଜଲ୍ଦି କରାଯିବ ସେ ଉପରେ ଦୃଷ୍ଟି ଦେବି। ତା ସହିତ ତାଙ୍କର ରାସନ କାର୍ଡ଼ କରାଯିବ କି ନାହିଁ ସେ ଉପରେ ମୁଁ ଦେଖିବି, ଯଦି ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ନା ଇନକ୍ଲୁଡ଼ କରାଯିବ ସେ ଉପରେ ପ୍ରଶାସନର ଧ୍ୟାନ ଦେବି। ସମୟ ଚକ୍ରରେ ପେଶି ହୋଇ ଦୁର୍ବାସହ ଜୀବନ ବିତାଉଥିବା ଜାନକୀଙ୍କ ଆବଶ୍ୟକତା ରହିଛି ସରକାରୀ ସାହାଯ୍ୟର। ପ୍ରଶାସନିକ ସ୍ତରରେ ଅନୁଧ୍ୟାନ କରି ତୁରନ୍ତ ତାଙ୍କୁ ସାହାଯ୍ୟ ଯୋଗାଇବାକୁ ଦାବି ରଖାଯାଇଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।